ନମସ୍କାର ନମସ୍କାର ସାଙ୍ଗମାନେ, ସାଙ୍ଗମାନେ, ମୁଁ ଆଜି ମୋର ଶ୍ରୀ ସାଇବାବାଙ୍କର 11ଟି ପ୍ରତିଶ୍ରୁତି କ'ଣ ଥିଲା ତାହା ଶୁଣାଇବାକୁ ଚାହୁଁଛି। ଦୟାକରି ଆପଣ ଏଇ 11ଟି ପ୍ରତିଶ୍ରୁତିକୁ ବାବାଙ୍କର ମନ ଦେଇ ଶୁଣନ୍ତି ଯଦି, ତାହେଲେ ଆପଣଙ୍କର ସବୁ ଦୁଃଖ ବିପଦ ଦୂର ହୋଇଯିବ। ଆସନ୍ତୁ ତାହେଲେ ଆରମ୍ଭ କରିବା। ଶିରିଡ଼ି ଭୂମିରେ ଯିଏ ଦିଏ ପାଦ, ଅନାଶୟରେ ଦୂର ହୁଏ ତାର ଦୁଃଖ ବିପଦ। ସମାଧିର ସିଡ଼ି ଚଢ଼େ ଯେ, ଦୁଃଖର ସିଡ଼ିକୁ ପାଦ ତଳକୁ ଠେଲି ଦିଏ ସେ। ଦେହତ୍ୟାଗ କରି ଚାଲିଗଲେ ବି ଭକ୍ତର ଡାକ ଶୁଣି ଛୁଟି ଆସିବି। ମନରେ ଧାରଣା କର ଏହି ଦୃଢ଼ ବିଶ୍ୱାସ, ସମାଧି ପୂରଣ କରିବ ସବୁ ଅଭିଳାଷ। ସର୍ବଦା ମୋତେ ଜୀବିତ ଜାଣ, ଅନୁଭବ କର ସତ୍ୟକୁ ଚିହ୍ନ। ମୋ ଶରଣକୁ ଆସି କିଏ ଖାଲି ହାତେ ଫେରିଯାଇଛି, ଏପରି ଯଦି କେହି ଥାଏ ତେବେ ଜଣାଅ ମୋତେ। ଯେପରି ଭାବ ହୁଏ ଲୋକର, ସେମିତି ରୂପ ହୁଏ ମୋର ମନର। ଦେଇଦିଅ ମୋତେ ତୁମର ସବୁ ଭାର, ମିଥ୍ୟା ହେବ ନାହିଁ କେବେ ବଚନ ମୋର। ଆସି ସାହାଯ୍ୟ ନିଅ ଭରପୁର, ଇଚ୍ଛା ପୂରଣ ନୁହେଁ ବେଶୀ ଦୂର। କାୟ ମନ ବାକ୍ୟରେ ଯେ କେବଳ ମୋର, ହୋଇଥାଏ ମୁଁ ଚିରଋଣୀ ତାର। ଧନ୍ୟ ଧନ୍ୟ ସେହି ଭକ୍ତ ଅନ୍ୟାନ୍ୟ, ମୋ ଛଡ଼ା ଯାହାର ନାହିଁ କେହି ଅନ୍ୟ। ହେ ପ୍ରଭୁ, ମୋର ଆପଣଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ଆପଣ ମୋର ସାଙ୍ଗମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି କି ଦୟାକରି ଆପଣମାନେ ଏଇ ସାଇବାବାଙ୍କର 11ଟି ପ୍ରତିଶ୍ରୁତି ଯଦି ମନ ଦେଇ ପଢ଼ିବ, ତାହେଲେ ମନ ଦେଇ ବୁଝିବ, ନିଶ୍ଚିତ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ସାଇବାବା କହିଛନ୍ତି ସବୁବେଳେ ମନରେ ଧୈର୍ଯ୍ୟ ଓ ଶ୍ରଦ୍ଧା ରଖିବା ଦରକାର, କାରଣ ଧୈର୍ଯ୍ୟ ରଖିଲେ ଆମେ ସବୁ ବିପଦରୁ ଦୂର ହୋଇଯିବା। ଯଦି ବିପଦ ଆସିଛି, ଆମେ ଯଦି ଧୈର୍ଯ୍ୟହରା ହୋଇଯିବା, ତାହେଲେ କେବେ ବିପଦରୁ ଆମେ ଉଦ୍ଧାର ହୋଇପାରିବା ନାହିଁ। ସେଥିପାଇଁ ବାବା କହିଛନ୍ତି, ବାବା ତ ଆମ ସାଙ୍ଗରେ ଅଛନ୍ତି ସବୁବେଳେ ପାଇଁ। ବାବା ଯେହେତୁ ଆମ ସାଙ୍ଗରେ ଅଛନ୍ତି, ତାର ଡରିବାର କିଛି ଆବଶ୍ୟକତା ହିଁ ନାହିଁ। ଯେ ପର୍ଯ୍ୟନ୍ତ ବାବା ଆମ ସାଙ୍ଗରେ ଅଛନ୍ତି, ନିଶ୍ଚିତ ଆମକୁ ସେ ରାସ୍ତା ଦେଖାଇବେ। ଆମକୁ କେଉଁ ରାସ୍ତାରେ ଯିବା, କେଉଁ ରାସ୍ତାରେ ନ ଯିବା, ସେ ବାଟ ବି ବାବା ଆମକୁ ଦେଖାଇଦେବେ। କିନ୍ତୁ ବାବାଙ୍କ ଉପରେ ସବୁବେଳେ ଶ୍ରଦ୍ଧା ଭକ୍ତି ରହିବା ଦରକାର, ଧୈର୍ଯ୍ୟ ରହିବା ଦରକାର। ବାବା କେବେ କହିନାହାନ୍ତି କି ମୋତେ ମୋ ମନ୍ଦିର ଯାଅ, ମୋତେ ଫୁଲ ଦିଅ, ଫଳ ଦିଅ, ମୋତେ ଡେଲି ଖାଇବାକୁ ଭଲ ଭଲ ଜିନିଷ ଦିଅ, ଏମିତି କେବେ ବି ବାବା କହିନାହାନ୍ତି। ବାବା ବାସ୍ ବିଶ୍ୱାସ, ବାବା ଓନ୍ଲି ବିଶ୍ୱାସ। ମୋ ବାବା କହିଛନ୍ତି ମୋ ଉପରେ ବିଶ୍ୱାସ ରଖ, ମୋ ଉପରେ ବିଶ୍ୱାସ ରଖିଲେ ମୁଁ ତୁମର ସବୁ ସଙ୍କଟ ସବୁ